ଚାଷ ଚାଲିଛି ଆଉ ଏ ସମୟରେ ଚାଷୀଙ୍କୁ ଅଧିକ ସଙ୍କଟ ଦେଉଛି ସାର, ଯେତେବେଳେ ବର୍ଷା ଯେଉଁ ହିସାବରେ ହେବା କଥା ବର୍ଷା ମଧ୍ୟ ଠିକ୍ ରହିଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ ହିସାବରେ ସାର ଯୋଗାଇବା କଥା ଚାଷୀଙ୍କ ଫସଲ ପାଇଁ ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମିଳିପାରିନି, କିନ୍ତୁ ଅନ୍ୟପଟେ ବେପାରୀମାନେ ଅଧିକ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି, ଯାହାକୁ ନେଇକି ଆଜି ସମ୍ବଲପୁର ଜିଲ୍ଲାର ଚାଷୀମାନେ ଜିଲ୍ଲା କୃଷି ଅଧିକାରୀ ଅଫିସ ଘେରାଉ କରିଥିଲେ। ଇଏ ହେଉଛି ଦେଖନ୍ତୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ବର୍ତ୍ତମାନ ସମୟରେ ଭିତରେ ଚାଷୀମାନେ ଆଲୋଚନା କରୁଛନ୍ତି କୃଷି ଅଧିକାରୀଙ୍କ ସହିତ। ଆମେ ସିଧାସଳଖ ଯିବା ଚାଷୀଙ୍କ ପ୍ରତିକ୍ରିୟା ରଖିବା ଯେ ତାଙ୍କର ମୁଖ୍ୟ ସମସ୍ୟା କ'ଣ ରହୁଛି, କାହିଁକି ନା ଯେତେବେଳେ ସାର ଅଭାବ ରହୁଛି ସାର ଗୋଟେ ପ୍ରକାର ସମସ୍ୟା ଉପୁଛି, ଚାଷୀଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା ଚାଷୀମାନଙ୍କ ଅଭିଯୋଗ କ'ଣ ରହୁଛି। ଆଜ୍ଞା ଦେଖୁଛୁ ଆଜି ଆପଣ ଆସିଛନ୍ତି, ସିଏ ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି, କ'ଣ ଦାବି ରହିଛି ଦେଖୁନ। ଯେତେବେଳେ ଯେନ୍ ସାର ଚାଷୀର ଆବଶ୍ୟକ ହେ ସେତ୍କି ବେଲେ ନାଇଁ ମିଲ୍ବାର୍, ଆଉ ଏଛିନିକା ସେକେଣ୍ଡ ସାର ଯେନ୍ ଆମେ ମାରୁଛୁଁ ୟୁରିଆ ସାର, ମାନେ ପୁରା କଲାବଜାରି କରୁଛନ୍, ଜାଣିକିରି ଗୁଟେ ଗୁଟେ ଚାଷୀନୁ ତାମାନେ ଗୁଟେ ବସ୍ତା ଯେନ୍ଟାକି ୟୁରିଆ କେନେ 500 କେନେ 700 କେନେ 400 ବିକୁଛନ୍, ଆଉ ମାନେ ଜାଣିକିରି ତାର ଭାଗ ଖାଉଛନ୍, DDA ପୁରା ଭାଗ ଖାଉଛେ। ଆଉ ପ୍ରାଇଭେଟରେ ଖାଲି ସାର ଅଛି, ଆଉ ଯେନ୍ଟା କୋପରେଟିଭ ସୋସାଇଟି ହେଲା ଲ୍ୟାମ୍ପସ ହେଲା ଏଇନା ଚାଷ ଧାନ ଆମର ସାର ନାଇଁନ, ସେନେ ଯେହେତୁ ସରକାରୀ ସଂସ୍ଥା ସେନେ ନାଇଁନ, ପ୍ରାଇଭେଟ ନେ ଦଉଛନ୍ ମାନେ, ଆଉ ମାନେ ସେନ ବାହା ଖାଉଛନ୍ ମାନେ ପୁରା। ଆଲୋଚନା କରୁଛନ୍ତି ଯେତେବେଳେ ସାର ଅଭାବ ରହୁଛି କେଉଁଠି ନା କେଉଁଠି ସମସ୍ୟା ଉପୁଛି, ସେ ଆସିଲେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛୁ ସାର ଆସୁଛି କିନ୍ତୁ ଚାଷୀଙ୍କୁ ଦିଆଯାଉନି। ଆଜ୍ଞା ଚାଷୀକୁ ଦିଆଯାଉନି, ଯେତିକି ସାର ହେଉଛି ପ୍ରାଇଭେଟ ଡିଲରକୁ ଦେଇଦେଉଛନ୍ତି, ଡାଇରେକ୍ଟ ପ୍ରାଇଭେଟ ଡିଲରରେ ଆମର CDMO ଭାଇ ସେଥିରେ ଇନଭଲ୍ଭ ଅଛନ୍ତି, ଇନଭଲ୍ଭ ହେଇକିରି ସେଥିରେ ପ୍ରାଇଭେଟ କରିକିରି ବ୍ଲାକ୍ କରୁଛନ୍ତି, ବ୍ଲାକ୍ କରୁଛନ୍ତି ଯେହେତୁ ଚାଷୀ ମାସକେ ସାର ପହଞ୍ଚି ନାଇଁ ପାର୍ବାର, ଆଉ 800 ରୁ 1000 ଲେଖା ୟୁରିଆ ସାର ବିକ୍ରି ହେଉଛେ, ଆଉ DDA ସାର ରିପ୍ଲାଏ ଦେଇ ନାଇଁ ପାର୍ବାର, ଆମର ପ୍ୟାକ୍ସକୁ ସୋସାଇଟିକୁ ସାର କାହିଁ ସପ୍ଲାଏ ଦିଆପାରୁ ତାର କିଛି ମାନେ ଉତ୍ତର ଦେଇ ପାରୁନାହାନ୍ତି। ସାର ଅଭାବ 15 ଦିନ ମାସେ ହେଇଗଲାଣି ମାନଙ୍କୁ ବାରମ୍ବାର ଜଣାଯାଉଛି, ପେପରରେ ଜଣେଇ ଦିଆଯାଉଛି, ତାପରେ ବି ମାନେ ସାର କିଛି ଯୋଗାବାର ଚେଷ୍ଟା କରୁନାହାନ୍ତି, ଇମାନେ ଇ ଗଦିରେ ରହିକରି ଇ ବ୍ଲାକମେଲ କରିବା ଚାଷୀ ପାଇଁ ବ୍ଲାକମେଲ କରୁଛନ୍ତି ଚାଷୀମାନଙ୍କୁ। ଚାଷୀ ଚାଷ କରିବ କି ଏ ଟାଇମରେ ଆନ୍ଦୋଳନ କରିବ, ସେଇଟା ଆଜି ତାପରେ ବାଧ୍ୟ ହେଇକରି ଆମେ ଏପଟକୁ ଏଠିକୁ ଆସିଛୁ ଯେ ଆମର DDA ଅଫିସ ଘେରାଉ କରିବୁ ଆଉ ତାଲା ମାରିବୁ, ଯେପର୍ଯ୍ୟନ୍ତ ଏମାନଙ୍କର ସାର ଯଦି ନିଷ୍ପତ୍ତି କ୍ଲିଅର ନ କରିବେ ତା ରାସ୍ତାରେ ନିଆଁ ଜଳିବ। ଗୋଟେ ଚାଷୀ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ସାର ଅଭାବ ରହୁଛି, ଅନ୍ୟପଟେ ଯଦି କୌଣସି ନିଷ୍ପତ୍ତି ନ ବାହାରିଲେ, ଆଜ୍ଞା କ'ଣ କହିବେ? ଦେଖୁଛୁ ସାର ଅଭାବ ବର୍ତ୍ତମାନ ସେ ଲାଗିଛି, ଏବେ ତ ଖରିଫ ସମୟ, ଅଧିକ ସାର ଦରକାର ଚାଷୀମାନଙ୍କ ପାଇଁ, ୟୁରିଆ ସାର 267 ଟଙ୍କା କିନ୍ତୁ ତାକୁ 450 ଟଙ୍କାରେ ବିକ୍ରି କରାଯାଉଛି। ହଁ ବିକ୍ରି ତ ହେଉଛି ଆଜ୍ଞା, କୌଣସି ପ୍ୟାକ୍ସରେ ସାର ନାଇଁନ, ତାର ମୌକା ନେଇକିରି ଯେନ୍ ପ୍ରାଇଭେଟ ବେପାରୀମାନେ ଅଛନ୍ ସେ ବେପାରୀମାନେ ସବୁ ତାଙ୍କର ମହଜୁଦ ରଖିକିରି ଉଞ୍ଚା ରେଟ୍ରେ ବିକ୍ରି କରୁଛନ୍, ସେଥିର୍ଲାଗି ଆଜି ଆମେ ଆସିକିରି ନ